ମୁମ୍ବାଇ ଭାଗ ଏକ ଉଚ୍ଚ ଅଟ୍ଟାଳିକାର ମୁମ୍ବାଇ ପ୍ରସ୍ତାବନା। ଏହି ଭିଡ଼ିଓରେ ଆମେ ଉଚ୍ଚ ଅଟ୍ଟାଳିକାର ସହର ମୁମ୍ବାଇ ବିଷୟରେ ଜାଣିବା। ଜିଆ ତା ମାଆଙ୍କ ସହିତ ମୁମ୍ବାଇ ବୁଲିବା ପରେ ଘରକୁ ଫେରିଛନ୍ତି। ତାଙ୍କୁ ଆଣିବା ପାଇଁ ତାଙ୍କ ବାପା ଓ ବୋବୋ ଦୁହେଁ ଷ୍ଟେସନ ଯାଇଛନ୍ତି। ଜିଆ ଏବଂ ତାଙ୍କର ମା ଟ୍ରେନ୍ରୁ ଓହ୍ଲାଇବା ପରେ ସମସ୍ତଙ୍କ ସାଙ୍ଗରେ ଘରକୁ ଯାଆନ୍ତି। ଘରକୁ ଫେରି ଜିଆ ଭାରି ଖୁସି ହୁଏ ଏବଂ ଜିଆକୁ ଘରେ ଦେଖି ବୋବୋ ମଧ୍ୟ ବହୁତ ଖୁସି। ଆରେ ଜିଆ, ମା କହୁଥିଲେ ଯେ ମୁମ୍ବାଇ ତୁମକୁ ବହୁତ ଭଲ ଲାଗିଲା ବୋଲି, ଆଉ ଏତେ ଭଲ ଲାଗିଲା ଯେ ତମେ ତ ମୁମ୍ବାଇ ଛାଡ଼ି ଆସିବାକୁ ଚାହୁଁନଥିଲ। ଜିଆ ଏକଥା ଶୁଣି ହସିବାକୁ ଲାଗିଲା। ହଁ ବାପା, ମତେ ମୁମ୍ବାଇ ସହର ବହୁତ ଭଲ ଲାଗିଲା। ଭଲ କଥା ଜିଆ। ଆଚ୍ଛା ଚାଲ ଆରମ୍ଭରୁ କୁହ, ମୁମ୍ବାଇ ପର୍ଯ୍ୟନ୍ତ ଟ୍ରେନ୍ ଯାତ୍ରା ତମର କିପରି ଥିଲା? ଏଥର ବି ମତେ ବହୁତ ମଜା ଲାଗିଲା ବାପା, ଆଉ ଆପଣ ତ ଜାଣିଛନ୍ତି ମତେ ଟ୍ରେନ୍‌ରେ ଯିବାକୁ କେତେ ଭଲ ଲାଗେ। ହଁ ହଁ ଜିଆ, ମୋର ଭଲ ଭାବରେ ମନେ ଅଛି। ମୁଁ ତ ଟ୍ରେନ୍‌ରେ ହିଁ ମୁମ୍ବାଇ ବିଷୟରେ ବହୁତ କଥା ଜାଣିଗଲି। କେମିତି ଜିଆ? ମୁଁ ଟ୍ରେନ୍‌ରେ ହିଁ ମାଆଙ୍କୁ ପଚାରି ଦେଇଥିଲି ଯେ ମୁମ୍ବାଇ କେଉଁ ରାଜ୍ୟରେ ଅଛି। ଆରେ ବା, କ'ଣ ତୁମେ ଜାଣିଛ କି ମୁମ୍ବାଇ କେଉଁ ରାଜ୍ୟରେ ଅଛି? ଭାରତର ଏହି ନକ୍ସାକୁ ଦେଖି କୁହ। ମା କହିଥିଲେ ଯେ ମୁମ୍ବାଇ ମହାରାଷ୍ଟ୍ର ରାଜ୍ୟରେ ଅଛି, ଆଉ ତାହା ମଧ୍ୟ ଏହି ରାଜ୍ୟର ରାଜଧାନୀ। ତୁମେ କେଉଁ ରାଜ୍ୟରେ ରହୁଛ? ତୁମର ରାଜ୍ୟର ରାଜଧାନୀର ନାମ କ'ଣ? ତମେ ତ ଭାରି ବୁଦ୍ଧିଆ ହେଇଗଲଣି ଜିଆ। ଏହା ଶୁଣି ଜିଆ ବହୁତ ଖୁସି ହେଇଗଲା। ଆଉ ମୁମ୍ବାଇର ଷ୍ଟେସନ କେମିତି ଥିଲା ଜିଆ? ପାପା, ଷ୍ଟେସନ ତ ବହୁତ ବଡ଼ ଥିଲା, ବହୁତ ଲୋକ ବି ଭରି ହେଇକି ଥିଲେ। ପ୍ରଥମେ ମତେ ଲାଗିଲା ଯେ ମୁଁ ଏଠାରେ ହଜିଯିବି, କିନ୍ତୁ କିଛି ସମୟ ପରେ ମାମୁଁ ଆମକୁ ଖୋଜିକି ସେଠି ପହଞ୍ଚିଲେ, ତାପରେ ମତେ ସବୁ ଠିକ୍ ଲାଗିଲା। ଆଚ୍ଛା, ଆଉ ମାମୁଙ୍କର ଘର କିପରି ଥିଲା? ବାପା, ତାଙ୍କ ଘର ବହୁତ ଉଚ୍ଚ ଥିଲା। ମତେ ଲାଗୁଥିଲା ଯେମିତି ଯଦି ମୁଁ ତାଙ୍କ ଛାତ ଉପରକୁ ଯିବି, ସେଠୁ ଆକାଶକୁ ବି ଛୁଇଁ ପାରିବି। ଆରେ ବା, ତାଙ୍କ ଝରକାରୁ ସାରା ସହର ଦିଶୁଥିଲା ବାପା। ବଡ଼ ବଡ଼ ଅଟ୍ଟାଳିକା, ରାସ୍ତା ଉପରେ ବହୁତ ସଂଖ୍ୟାରେ ଗାଡ଼ି, ଆଉ ବହୁତ ଦୂର ପର୍ଯ୍ୟନ୍ତ ବ୍ୟାପି ରହିଥିବା ସମୁଦ୍ର ମଧ୍ୟ। ଆଉ ବାପା, ତାଙ୍କ ଘରର ଝରକାରୁ ମୁମ୍ବାଇ ଆହୁରି ସୁନ୍ଦର ଦିଶୁଥିଲା। ବଢ଼ିଆ। ଆଚ୍ଛା ତାହେଲେ ଜିଆ, ତମେ ଆଉ କୁଆଡ଼େ ବୁଲି ଯାଇଥିଲ ନା ମୁମ୍ବାଇ ସହର ଝରକାରେ ହିଁ ଦେଖିଦେଲ? ହଁ ବାପା, ମା ଓ ମୁଁ ବିଭିନ୍ନ ଜାଗା ବୁଲିବାକୁ ଗଲୁ। ପ୍ରଥମ ଦିନ ଆମେ ଗେଟୱେ ଅଫ୍ ଇଣ୍ଡିଆ ଆଉ ମରିନ ଡ୍ରାଇଭ୍ ଦେଖିଲୁ। ସେ ବିଷୟରେ ମୁଁ ତ ଶୁଣିଛି। ଆଚ୍ଛା ଜିଆ, ତମେ ମତେ ସେହି ସ୍ଥାନ ବିଷୟରେ କୁହ ଯେଉଁ ଜାଗା ତୁମକୁ ସବୁଠୁ ଭଲ ଲାଗିଲା। ଜିଆ ଚିନ୍ତା କରିବାକୁ ଲାଗିଲା ଯେ ମୁମ୍ବାଇର କେଉଁ କେଉଁ ସ୍ଥାନ ତାକୁ ସବୁଠାରୁ ଭଲ ଲାଗିଲା। ତୁମେ କେବେ ମୁମ୍ବାଇ ଯାଇଛ କି? ତୁମେ ଜାଣିଛ କି ଏଠାରେ ବୁଲି ଦେଖିବା ପାଇଁ କେଉଁ କେଉଁ ସ୍ଥାନ ପ୍ରସିଦ୍ଧ? ତୁମକୁ କେଉଁ କେଉଁ ସ୍ଥାନ ଭଲ ଲାଗିଲା? ମତେ ତ ସେଠି ସବୁଠୁ ବେଶୀ ଭଲ ଲାଗିଲା ଚୌପାଟି ବିଚ୍ ବାପା। ଆଚ୍ଛା, ସେଇ ସ୍ଥାନରେ ଏମିତି କ'ଣ ବିଶେଷତ୍ୱ ଅଛି କି? ବାପା,
ସେଠାରେ ବହୁତ ଭଲ ଲୋକ ଥିଲେ ଆଉ ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ହେଲା ବେଳେ ସୂର୍ଯ୍ୟ କିରଣରେ ସମୁଦ୍ର ଭାରି ସୁନ୍ଦର ଦିଶୁଥିଲା। ଆଉ ଏଠାରେ ବହୁତ ପ୍ରକାରର ଖାଇବା ଜିନିଷ ମଧ୍ୟ ମିଳୁଛି। ଆରେ ମୁଁ ତ ଗୋଟେ କଥା କହିବାକୁ ଭୁଲିଗଲି। ମାମୁଁ କହୁଥିଲେ ଯେ ଚୌପାଟୀ ବିଚ୍ କୁ ବେଳେ ବେଳେ ଫିଲ୍ମ ଷ୍ଟାର ମାନେ ବି ଆସନ୍ତି। ଆଚ୍ଛା, ତେବେ ତୁମେ ସେଠାରେ କୌଣସି ପ୍ରସିଦ୍ଧ ଫିଲ୍ମ ଷ୍ଟାରଙ୍କୁ ଦେଖିଲ କି? ନା ବାପା। କିଛି ଚିନ୍ତା କରନି ଜିଆ, ତାହେଲେ କହିଲ ତମେ ସେଠାରେ କ'ଣ ଖାଇଲ? ବାପା, ମାମୁଁ ମତେ ଗୋଟେ ବହୁତ ସୁଆଦିଆ ଜିନିଷ ଖୁଆଇଲେ ଆଉ ସେ ମଧ୍ୟ କହିଥିଲେ କି ତାହା ମୁମ୍ବାଇରେ ବହୁତ ପ୍ରସିଦ୍ଧ। ତୁମକୁ କ'ଣ ଲାଗୁଛି ଜିଆ କେଉଁ ଖାଦ୍ୟ ଜିନିଷ ବିଷୟରେ କହୁଛି? କ'ଣ ତମେ କହିପାରିବ ମୁମ୍ବାଇରେ ଆଉ କେଉଁ କେଉଁ ଖାଦ୍ୟ ଜିନିଷ ପ୍ରସିଦ୍ଧ ଅଟେ? ହଁ ବାପା, ମନେ ପଡ଼ିଲା, ତାହାକୁ କହନ୍ତି ବଡ଼ା ପାଓ। ଆରେ ବାଃ, ତମର ମୁମ୍ବାଇ ଯାତ୍ରା ତ ବଡ଼ ମଜାଦାର ଥିଲା ଜିଆ। ବହୁତ ଭଲ ଥିଲା ବାପା, ମୁଁ ମୁମ୍ବାଇ ଓ ତାହାର ବଡ଼ା ପାଓକୁ ବହୁତ ମିସ୍ କରିବି। ଜିଆ, ତମେ ଜାଣିଛ ବଡ଼ା ପାଓ ଏବେ ସାରା ଭାରତରେ ପ୍ରସିଦ୍ଧ। ଏଠାରେ ପାଖରେ ଗୋଟିଏ ଦୋକାନରେ ମଧ୍ୟ ମିଳୁଛି। ଚାଲ ଏବେ ଯାଇ ଖାଇବା। ହଁ ବାପା, ଚାଲ ଯିବା। ବାବା, ତୁମେ ବି ଆମ ସାଙ୍ଗରେ ଚାଲ। ଜିଆ ଏବଂ ତା ବାପା ଆଉ ବୋବୋ ବଡ଼ା ପାଓ ଖାଇବା ପାଇଁ ଏକାଠି ବାହାରି ପଡ଼ିଲେ। ସାରାଂଶ, ଏହି ଭିଡିଓରେ ଆମେ ଉଚ୍ଚ ଅଟ୍ଟାଳିକାର ସହର ମୁମ୍ବାଇ ବିଷୟରେ ଜାଣିଲେ। ପରବର୍ତ୍ତୀ ଭିଡିଓରେ ଆମେ ଜାଣିବା ବସ୍ତିର ସହର ମୁମ୍ବାଇ ଏବଂ ସେଠାରେ ରହୁଥିବା ଲୋକଙ୍କର ଅସୁବିଧା ବିଷୟରେ।